चैनल पद्मिनी लाइफ स्टाइल सकाल सकाल उठे मुझे फ्रेश है चा फा पी गाधे पदे बाहर पड़े आज मोर टे कम अच्छी जाऊँ ब्लॉग को स्टार्ट करवा देखो मुझे पूरा रेडी बाहर पड़ी पूरा सूट फुट पिंधिक पूरा फुल्ली रेडी चलतु जीवा कड़े जाऊँ कौन कर देखा चलतु बाहर घर एवं चलतु देखो मुझे आसिक बस स्टॉप पहुँची गली आम सतेज बस स्टॉप आज टोटाल आज दिन एगारटा बजे खरा टिके कि ना देखूर बड़ा के फगी फगी आज पूरा एत फगी अच्छे जे भगवान अलग प्रकार बस स्टॉप पहुँच गलु बस पाइले मुझे जी आलतु जाइए पहुँची आठ एक्चुअली वॉइस क्लियर होनी कारण मुझे पूरा एत दूर थी गला बेलू मोर ना माइक दिखे वॉइस क्लियर हो आज खाली देखो मुझे मो डेस्टिनेशन में पहुँच गलि ए चलिकी देखा कमटा कम्प्लीट हो कमटा कम्प्लीट हो गले बढ़िया हाँ देखा कौन हो लक साधु दब कि ना कौन हो देखा चलतु आस पहुँच गली जाऊँगी देखो मो कम सर कम सर आसगली पे घर को रिटर्न कर देख कह कौन कौन नहीं जाइ कम होगा कि ना देखो सेठ आसिक आम मार्केट में पहुँची गली मार्केट जाऊँ मोर कम अच्छे गोटे जिनस नहीं कि आसमी आपरे घर को जा तो घर खाई आपे जी टे सोनू घर सोनू घर ताप जीवा घर को टे टाइम घर बसिक मार्केट तो घर बाहर को बाहर पूरा मार्केट जहाँ दरकार ये मार्केट मिल जाए और सोमवार आमर ये सोमवार बजार लगे बहुत कम कम प्राइस बिक्री हुए देखो सब दीपट सर दुकान घर बाहर को दुकान चलतु जिनस जहाँ दरकार किपर जा घर को देखो मार्केट रू आसी कम सारिदेली मुझे आज मुंड धोली सका धोई पार नी एवे धोली मुंड मुंड धोईकी ड्रायर में सुखली सुखे घरे कम अच्छे कम करी बापा आसवे चाह बन देखा कौन कर चलिए आग रेटे स्क्रीन टाणुची तो स्क्रीन सिलई न कल हाँ तो सिलई चलतापर बापा आसवे चाह बनवा देखो कम चल मोर से
ଦେଖନ୍ତୁ ଆଜି ଡିନର ପ୍ରିପାରେସନ ହେଇଗଲାଣି। ବନ୍ଧାକୋବି ଗ୍ରୀନ ମଟର ପକାଇ ଭାଜିବି। ଡାଲି ଏପଟରେ ହେଇସାରିଲାଣି, ଏପଟରେ ଭାତ ବସାଇ ଦେଇଛି। ଆଜି ଡିନରରେ ଆମର ଭାତ, ଡାଲି, ଭଜା ୱିଥ୍ ସାଲାଡ଼ କରିଦେବି ରାତି ଖାଇବା। ତାପରେ ଏବେ ଟିକେ ବାହାରିବି, ଯିବି ମୁଁ ଏଠିକି ମୋର ଆଇଏନ୍ଏ ଯିବି। ଆଇଏନ୍ଏର କାମ ଅଛି ଟିକେ ଆଜି, ମାନେ କାଲି ପାଇଁ ନେଇ ଆସିବୁ ଆମେ ଚିଙ୍ଗୁଡ଼ି ମୁଣ୍ଡ। ରବିବାର ନା ସରି, କାଲି ବୁଧବାର ଅଛି, ତ ବୁଧବାର ପାଇଁ ଆଜିଠୁ ଯିବୁ ଚିଙ୍ଗୁଡ଼ି ମୁଣ୍ଡ ଆଣିବୁ। ସାର ନବୁ, ମୁଁ ଦୁଇ ଜଣ ଯିବୁ, ସୋନୁର ମମି ଆଉ ମୁଁ। ସୋନୁ ତ କିଏ ଆପଣ ମୋ ବ୍ଲଗ୍ରେ ଜାଣିଛନ୍ତି, ମୋର ଛୋଟ ଭାଇ, ତା ମମି ଆଉ ମୁଁ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ଯାଇକି ଆସି ଚିଙ୍ଗୁଡ଼ି ମୁଣ୍ଡ ଆଣିବୁ। କାଲି ହବ ଆମର ବୁଧବାର, କାଲି ହବ ଚିଙ୍ଗୁଡ଼ି ମୁଣ୍ଡ। ବ୍ଲଗ୍ ତ ଆପଣ କାଲି ଦେଖିବେ, ଆଉ ଚିଙ୍ଗୁଡ଼ି ମୁଣ୍ଡ ବି ଆମର କାଲି ହବ। ଚାଲନ୍ତୁ ପୁଣି ଗଲାବେଳେ ବାଟରେ ଭିଡ଼ କରିବା। ଚାଲିରେ ତମ ପଦମ ଫୁଟୁଛି ମା, ଆମେ ଜାଣିପାରୁଛୁ। ଦେଖନ୍ତୁ ଭାଇ, ଦେଖିକିନା ଆକାଶ ପୁରା ପିଙ୍କ ପିଙ୍କ ଦେଖାଯାଉଛି। କ'ଣ ପାଇଁ କହିଲୁ? ସେ ଲାଇଟ୍ ପାଇଁ, ମେଘ ଉଠିଛି ନା ନା, ସେ ଯେଉଁ ଲାଇଟ୍ ଗୁଡ଼ା ସେଠି ନା, ତ ସେଇଥିପାଇଁ। ହଁ, ମାନେ ଫଗ୍ କେତେ ଦେଖୁଛୁ, ପଲ୍ୟୁସନ୍ ମାନେ କାର ସୁଷମ ଆଣ୍ଟି ସେ ଆସିସାରିଲେଣି। ଆଉ ସେଦିନ ସେ ଯାଇଥିଲେ ଯେ ତାଙ୍କ ସ୍ୱାମୀ ନାଗର ପ୍ରେମ କୁମାର ଟୋଟାଲ। ନାନୀ ତ ଆଇଲା ବୋଲିକି ନାନୀ ମନା କଲା, ସୋନୁ କହିଦେବୁ ଯିବି ନ ଯାଇଛି ଟିଉସନ। ଶୁଣ, ସେଇ କଥା ନାନୀ ମତେ କହିଲା କି ସୋନୁକୁ ମନା କରିବୁ, ସେ ଯିବ ନା ଟିଉସନ ଯିବ। ତ ଦେଖନ୍ତୁ ଆମେ ସମସ୍ତେ ମିଶି ଯାଉଛୁ, ଏଇନା ଆଇଏନ୍ଏ ଚିଙ୍ଗୁଡ଼ି ମୁଣ୍ଡ ଆଣିବା ପାଇଁ ମୁଁ କହୁଥିଲି, ପୂର୍ବରୁ କହୁଥିଲି, ଆପଣ ମାନେ ଶୁଣିଥିବେ। ବାଟରେ ଯିଏ ଯାଉଛି ଅନୁ ଜନୁ ମୋର ଫରକ ଫୁଟିଲି କ'ଣ ଅନେଇବା ଠାଇ କ'ଣ ଯାହାକି ଫୁଟେଇ ଦେବା ସାନ ପୁରା ଥଣ୍ଡା ପୁରା ଜାରଟା ଜୋର ହଉଛି ବାପା ଜାର ଯେଉଁଗୁଡା ହଉଛି ଖାଲି ଗରମ ଗରମ ସୁପ୍ ପିଇବା ଚିକେନ୍ ସୁପ୍ ହେଲା ଆଉ କ'ଣ ଆଣିବା ତ ଭାଇରେ ଇଏ ଦୋକାନରେ କିନ୍ତୁ ବହୁତ ଭିଡ଼ ହେଉଛି ବି ସନ୍ଧ୍ୟାରେ ପକାଉଛି। ହଁ ଭାଇ ଲୋକ କେତେ ଇନକମ୍ କରୁଥିବ? ହଁ ଆମେ ଦେଖୁଛୁ, ତମେ ବି ଆମ ସିକ୍ୟୁରିଟି ଅଛ ପଛରେ, ସିକ୍ୟୁରିଟି ଆଗରେ ଥାନ୍ତି, ତମେ ଆମ ପଛରେ। ବର୍ଷା ଆମର ମୋ ବ୍ଲଗ୍ରେ ଫେମସ୍ ହେଇଗଲାଣି। ବର୍ଷା ଗାଇଜ୍ ଟିକେ ହାଇ କରିଦେଲୁ, ହ୍ୟାଲୋ ଗାଇଜ୍। ସାନ ବାବୁଙ୍କର ପାଣି ହୋଇଗଲା, ଏଇଠି ତ ଖାଲି ପାଣି ଆଉ ମୋତେ ଲାଗିଲା ପାଣି ଇଏ ଲିକେଜ୍ କରୁଛି। ହଁ ଆଜି ପଲ୍ୟୁସନ୍ ବି ବହୁତ ଅଛି, ଦେଖନ୍ତୁ ଏଠି ବିକ୍ରି ହେଉଛି ଆମର ବହି ସବୁ। ମୁଁ ଏଠି ଦିନେ ବହି ପଚାରିଦେଇ ଯେତିକି ରେଟ୍ କହିଲା, ମୁଁ କହିଲା ହଁ ନେମି ନା ତୋଳେଇ ରେଟ୍ କହିଲା। ଦେଖନ୍ତୁ ଆମେ ଆଇଏନ୍ଏ ପାଇଁ ଏଇଠୁ ବସ୍ ଧରିବୁ, ତାପରେ ଯିବା ଚିଙ୍ଗୁଡ଼ି ମୁଣ୍ଡ ନେଇକି ଆସିବା। ଫାଇନାଲି ବସ୍ ପାଇଛୁ ଆଇଏନ୍ଏ ପାଇଁ। ଟ୍ରାଫିକ୍ ତ ଜାମ୍ ମାନେ ଅଲଗା ପ୍ରକାରର, ସାନ ବୋଉ ବର୍ଷା ଆମର ବସିକି ଗପ ମାରୁଛନ୍ତି। ଦେଖନ୍ତୁ ଯାଇକି ପହଞ୍ଚି ଜିନିଷ ଅଛି କି ନାହିଁ, ଯେଉଁଟା ପାଇଁ ଆମେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଦୀର୍ଘ ସଂଘର୍ଷର ଏକ ଘଣ୍ଟା ସଂଘର୍ଷ ପରେ ଫାଇନାଲି ଆମେ ଆସି ପହଞ୍ଚିଲୁ। କେଉଁଠି ପଚାରିଲି, ଗୋଟେ କହୁଥିଲେ ଆମ୍ବ କଷିଆ ଅଦାକୁ କ'ଣ କୁହାଯାଏ, ବାପା କହିଲେ ଏଠି ମିଳୁନି। ହଁ ମିଳୁନି ବା, ମୁଁ ଆଜି ପଚାରୁଥିଲି ସେ କଥା। ଦୀର୍ଘ ଏକ ଘଣ୍ଟାର ସଂଘର୍ଷ ପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଡେଷ୍ଟିନେସନ୍ରେ। ଏବେ ଚାଲିଲୁ ଚୁଙ୍ଗୁଡ଼ି ମୁଣ୍ଡ ନେଇକି ଯିବା, ଚାଲ ବସିଯା ଯେଉଁ ପଟରେ ପାରିବେ ସେଠି ବସିଗଲ। କ'ଣ ଏଠି
ପଇସା ପଡ଼ୁଛି ଫାଇନାଲି ନା କ'ଣ ସାନ ଫାଇନାଲି ଆସି ପହଞ୍ଚିଛି ଟାଇମିଂ ହେଇଗଲା ଆମେ ଆସିକି ପହଞ୍ଚି ପହଞ୍ଚି ଲେଟ୍ ହେଇଗଲା ଆସ ଆସ ପଶି ପାଣି ପାଇଯିବା ପାଇଯିବା ସେପଟ ନା ଏପଟ ବନ୍ଦ ହେଇଗଲାଣି ନା କ'ଣ ଆ ଭିତରକୁ ବୋଧେ ନା ହଁ କି ଫାଇନାଲି ଘରକୁ ଯାଇ ପୁଣି ଦେଖାଇବେ ନେଇକି ଯାଇକି ଘରକୁ ଚାଲ ଦେଖନ୍ତୁ ଆଇନର ମାର୍କେଟ ଏଠି ସବୁ ଜିନିଷ ମିଳେ ଯେ ବହୁତ ବହୁତ ପ୍ରାଇସ୍ ଭାଇ ହାଇ ପ୍ରାଇସ୍ ରେଟ୍ ପୁରା ଦେଖନ୍ତୁ ଭାଇ କ'ଣ ଆମ୍ବ କଥା କରିବୁ କ'ଣ ତୁ କ'ଣ କରିବୁ ବାପା କହିଲେ ମୁଁ ଜାଣିନାହାନ୍ତି ସେ ତା ନାଁ କ'ଣ ଆରେ ମୁଁ ହିଁ ଆଜି ପଚାରିକି ଆଇଛି ରେ ବିଶ୍ୱାସ କର ବିଲିଭ ମି ମୁଁ ପଚାରିକି ଆଇଲି ବାପା କହିଲେ ମୋର ମନେ ପଡ଼ୁନି କ'ଣ କୁହନ୍ତି ଆଉ ଏଠି ଆଉ ମିଳୁନି ପ୍ରାୟତଃ ଦେଖନ୍ତୁ ଆମର ଆଇନରେ ମାର୍କେଟ ରେଟ୍ ବହୁତ ପୁରା ହାଇ ରେଟ୍ ଆମେ ନେଇଗଲୁ ଦେଖନ୍ତୁ ଚିଙ୍ଗୁଡ଼ି ମୁଣ୍ଡ ଏବେ ନେଇକି ଘରେ ତାକୁ ବାଛିକି କାଲି ପାଇଁ ରେଡ଼ି କରାହେବ ଚାଲନ୍ତୁ ଘରକୁ ଯାଇକି କଥା ହେବ ଆଇନରେ ଆସିଗଲୁ ଏବେ ଘର ପାଖାପାଖି ମନ ହେଲା ଟିକେ ମୋମୋଜ ନେଇ ଆସିଛୁ ଖାଇବା ପାଇଁ ସାନ ସାନ କ'ଣ ଆଣିଛ ତମେ ଟିକେ ଦେଖେଇଦେବୁ ନା ନେଇଯିବେ କି ନା କ'ଣ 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 ସାନ କହିଲେ ତାଙ୍କ ଚିଙ୍ଗୁଡ଼ି ମୁଣ୍ଡ କିଏ ନେଇଯିବ ତମକୁ ଦେଖେଇଦେଲେ ସେଥିପାଇଁ ସେ କାହାରିକି ଦେଖେଇବେନି ଦେଖେଇବା ଖାଇଲେ କେତେ ଖାଇଲା ବେଳେ ଭିଡ଼ିଓ କରିକି ଛାଡ଼ିବେ ନା କ'ଣ ସାନ ଆମର କହିଲେ ଖାଇକି ସାରିଲା ବେଳେ ଭିଡ଼ିଓ କରିକି ଛାଡ଼ିବେ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି ଯାଉଛି ମୋମୋ ଜାଣିଛି ଟିକେ ଖାଇଦେବା ଖାଇବେ ଆସିଲେ ନା ସବୁ ଏଇଖିନା ମୋମୋଜ ଖାଇବା ତାଦେହରେ ମୋମୋଜ ଖାଇବା ତାପରେ ରୋଷେଇ ଅଧା କରିକି ଯାଇଥିଲି ପୁଣି ଆହୁରି କମ୍ପ୍ଲିଟ୍ ହେବ ତାକୁ ଚାର ଖାଇଦେବା ଖାଇଦେଲା ପରେ ରୋଷେଇ କରିବା ପ୍ରିପାରେସନ୍ ହେଇଯାଇଛି ବନ୍ଧାକୋବି ଗ୍ରୀନ୍ ମଟର ଭଜା ଆଉ ଏପଟରେ ଡାଲି ଇତ ଭାତ ଭାତ ଥୁଆଇଛି ଆଉ ଭାତ ଆଜି ଡିନର ପ୍ରିପାରେସନ୍ ଏଇଆ ଆସନ୍ତୁ କେଉଁମାନେ ଖାଇବେ ଆଉ ବି ଦେଖି ନିଅନ୍ତୁ କାଲି ପାଇଁ ଆମର ଅଲରେଡ଼ି ମାନେ ଚିଙ୍ଗୁଡ଼ି ହେଇସାରିଛି ମାନେ ହେଇସାରିଛି କ'ଣ ଭଜା କରିକି ଥୋଇଦେବୁ କାଲିକି ହେବ ଆଉ ରୋଷେଇ ଦେଖନ୍ତୁ ଚିଙ୍ଗୁଡ଼ି ଭଜା କିଏ ଖାଇବେ ଆସନ୍ତୁ ଆସନ୍ତୁ ଦେଖନ୍ତୁ ଏଠି ପୁରା ସବୁ ଜିନିଷପତ୍ର ଉଠେଇ ଦେଇଛି କାରଣ ଆଇଁଷ ପଡ଼ିବ ମାନେ ମୋତେ ଭାରି ବିରକ୍ତି ପୋଛା ହେବ ଏଇଟା ଭଜା ସରିଲି ଆଜି ପୁରା ଏତେ କାମ ଭାଇ ଟ୍ରାଭେଲ୍ ବି ବହୁତ ହେଇଗଲା ପୁରା ଆଜି ଥକିଗଲିନି ଏପର୍ଯ୍ୟନ୍ତ ଖାଇବା ବି ହେଇନି ଆଜି ପୁଣି ଲେଟ୍ ବହୁତ ହେଇଗଲାଣି ଆସି 11 ବାଜିବ ଭାଇ ପୁଣି ବ୍ଲଗ୍ ଏଡ଼ିଟ୍ କରିବି ଏଡ଼ିଟ୍ କଲେ ଯାଇ ପୋଷ୍ଟ କରିବି ଭାଇ କାହିଁ କାହିଁ ସବୁ କରିବାକୁ ପଡ଼ୁଛି କ'ଣ କରିବା ନାନି ଆମର ଟିକେ ମୋତେ ହେଲ୍ପ କରୁନି ନାନି ଆମର ଏବେ ସଫେଇ ମ୍ୟାନ୍ ହେଇଛି ଘରେ ଖାଲି ସବୁ ସଜାଡ଼ି ଦେଉଛି ସଫା କରିଦେଉଛି ଯାହାର ସଫାସଫି କରିବାର ଥିବ ଭଲ ମନ୍ଦ କଣ୍ଟାକ୍ଟ କରିବେ ଆମ ପାଖକୁ ଯଦି କହିବେ ନମ୍ବର ବି ସେୟାର କରିବା ନାନି ଆମ ସଫା କରିଦେବେ ନୂଆ ଇୟରିଂସଟା ଆଣିଛି କେମିତି ଲାଗୁଛି ହା ହା କିଛି ଆଉ କହିବାକୁ ନାହିଁ କ'ଣ କହିବି ଗପୁଛି ଆଉ ସେମିତି ଖାଇବି ପୁଣି ଯାଏ
ବାପାଙ୍କୁ ଦେଇଦେଲିନି ସେପଟେ ଖାଇବାକୁ, ବାପା ବି ଗଲେଣି ଖାଇବେ, ତା'ପରେ ମୁଁ ଖାଇବି। ନାନୀ ଆମର ଆଜି ଖାଇଦେଇଛନ୍ତି, ଆଉ କିଛି ରାତିରେ ଖାଇବେନି। ନାନୀ ଆମର ସନ୍ଧ୍ୟାବେଳେ ମ୍ୟାଗି ବନେଇ ଖାଇଲେ, ତା'ପରେ ଚାଓମିନ ଖାଇଲା, ସରି ଚାଓମିନ ନୁହଁ ମୋମୋଜ ମୁଁ ଆଣିଥିଲି ମାର୍କେଟରୁ, ଯେଉଁଟା ମୋମୋଜ ଆଣିଥିଲି ସେ ମୋମୋଜ ଖାଇଲା। ତା'ର ଆଣିଥିଲି ମୁଁ ପନିର ମୋମୋ, ମୋର ୱେଜ୍ ମୋମୋ, କାରଣ ମୋତେ ପନିର କି ଚିକେନ୍ ଏତେ ଭଲ ଲାଗେନି, ନର୍ମାଲ ଖାଇଦିଏ କିନ୍ତୁ ଏତେ ଭଲ ଲାଗେନି। ତ ୱେଜ୍ ମୋମୋ ମୁଁ ଖାଇଲି, ନାନୀ ଖାଇଲା ତା'ର ପନିର ମୋମୋ। ମୁଁ ଯାଉଛି ଏଇକ୍ଷଣା ଖାଇଦେବା ଟିକେ ରୁଟି, ରୁଟି ଖାଇକି ତା'ପରେ ଶୋଇବା। ଚାଲ ଖାଇଦେ। ଦେଖନ୍ତୁ ମାନେ ଏସ୍ ଆମର ଖାଇବାକୁ ରୁଟି ସନ୍ତୁଳା ଖାଇବା ବସିକି। କେଉଁମାନେ ଖାଇବା ଆସନ୍ତୁ, କ'ଣ କରିବା ଡେଲି ସେଇ ଜିନିଷ। ୱେଜ୍ ଦିନ ଭାଇ ଖାଇବା କେତେ କଷ୍ଟ, ନନ୍ଭେଜ୍ ହେଇଥାନ୍ତେ ଖୁସି ଖୁସି ଖାଇଦେଇଥାନ୍ତେ। ଯଦି ମୋର ଭିୟର୍ସ ଯିଏ ବି ଅଛ, କାହା ବାଡ଼ିରେ କଞ୍ଚା ଟଙ୍କା ହେଇଛି, ପ୍ଲିଜ୍ ସିଏ ପଠେଇବେ। ମୋ ନାନୀ ଯେଉଁ ଲଙ୍କା ଖାଉଛି, ସେ ରାଗ ସବୁ ଇନ୍ ଫ୍ୟୁଚର୍ ଯେଉଁ ଜିଜୁ ହେବ ତାଙ୍କ ଉପରେ ସୁଜା ହେବ। ମୋ ନାନୀ କହିଛି ହେଲା, ଯେଉଁମାନେ ଭିୟର୍ସ ମାନେ ଶୁଣନ୍ତୁ, ଯେହେତୁ ସେ ବଡ଼ ଭଉଣୀ, ସେ କାଲିଠୁ ପ୍ରତ୍ୟେକ ଦିନ ମୋତେ 100 ଟଙ୍କା ଦେବ। ତା ଚକରରେ ମୁଁ ଲଙ୍କା ଖାଇଥିଲି, 100 ଟଙ୍କା କାହିଁକି ଦେବ ସେଇଟା ବି ଶୁଣନ୍ତୁ। ବଡ଼ ଭଉଣୀର କର୍ତ୍ତବ୍ୟ ହେଲା ସାନମାନଙ୍କ ପାଇଁ କିଛି କରିବା, ତ ସେ ସେଇଟା କରିବ, ଡେଲି 100 ଟଙ୍କା ମୋତେ ଦେବ ଖର୍ଚ୍ଚ କରିବା। ଗୁଡ୍ ନାଇଟ୍ ଏଭ୍ରିୱାନ୍। ଖାଇବା ପିଇବା ସବୁ ସରିଲା, ଡିନର ଚାଲି ଶୋଇବି ଏବେ। ଆଉ ପ୍ଲିଜ୍ ଏଭ୍ରିୱାନ୍, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ ଲାଇକ୍ କରିବେ। ଆଉ ଭିଡ଼ିଓରେ ଯଦି ମୁଁ କାଲି ବି କହିଥିଲି, କାଲି ବ୍ଲଗ୍ରେ ଆଜି ବି କହୁଛି, ଯଦି କିଛି ତ୍ରୁଟି ମୋର ରହୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଟାକି ମୁଁ ଟିକେ କରେକ୍ଟ କରିବାକୁ ଚେଷ୍ଟା କରିବି। ଥ୍ୟାଙ୍କ ୟୁ ସୋ ମଚ୍।